Hello. हेलो मैम जय जगन्नाथ हेलो जय जगन्नाथ। ଭଲ ଅଛନ୍ତି हाँ ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି? ବଢିଆ ଅଛି ମ୍ୟାମ୍ ଆଉ କଣ ସର୍ଭିସ ନେବାର ଥିଲା କିଛି ବୁକିଂ ଥିଲା କି ନା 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 ମୋର କିଛି ବୁକିଂ ନଥିଲା, ମୁଁ ମୋର ଗୋଟେ ଫ୍ରେଣ୍ଡଙ୍କ ଥ୍ରୁରୁ ଆପଣଙ୍କ ସେଲୁନ ବିଷୟରେ ଜାଣିବା ପାଇଲି। ଓକେ ତ ଏଇଟା ମୋର ଫର୍ଷ୍ଟ ଟାଇମ୍। ଆଚ୍ଛା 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 କଣ ସର୍ଭିସ ନେବେ କୁହନ୍ତୁ एक्चुअली ମୋ ପାଖରେ ଟାଇମ୍ ଲିମିଟେଡ୍ ଅଛି, ତ ସେଇ ଟାଇମ୍ ରେ ଆପଣ କିଛି ମୋତେ ବେଷ୍ଟ ପ୍ୟାକେଜ ଅଫର କରିପାରିବେ, ତ Okay. ସେମିତି କିଛି ମୁଁ ଚାହୁଁଛି। ଆଚ୍ଛା ଠିକ ଅଛି ମ୍ୟାମ୍ ଯେହେତୁ ଆପଣ ଆମ ସେଲୁନ ବିଷୟରେ ଜଣଙ୍କଠୁ ଶୁଣିକି ଆସିଛନ୍ତି ତ ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ ଗୋଟେ ଭଲ ପ୍ୟାକେଜ ବନେଇକି ଆପଣଙ୍କୁ ମୋର 100% ସର୍ଭିସ ଦେବା ପାଇଁ ଠିକ ଅଛି हाँ ठीक ଅଛି। ଓକେ ଚାଲନ୍ତୁ ଏବେ ଯିବା ସର୍ଭିସ ଷ୍ଟାର୍ଟ କରିବା ओके डीजे माही ଆଚ୍ଛା ମ୍ୟାମ୍ ସର୍ଭିସ ସରିଗଲା हाँ मैम सरीगला। ଆଜି କେମିତି ଥିଲା ସର୍ଭିସ ଆପଣଙ୍କ ସର୍ଭିସ ମାନେ ଏକ୍ସିଲେଣ୍ଟ ଥିଲା। ଆଉ ଦେଖିବାକୁ ଗଲେ ମତେ ଆପଣଙ୍କର ଯୋଉ ବେସିକ ହାଇଜିନ ଷ୍ଟାଇଲ ଯୋଉ ଫଲୋ କରୁଛନ୍ତି ଆପଣଙ୍କର ସାଲନ ରେ ସେଇଟା ମତେ ବହୁତ ଇମ୍ପ୍ରେସିଭ ଲାଗିଲା। ଆଉ ଆପଣଙ୍କ ଏମ୍ପ୍ଲୟ ମାନଙ୍କ ବିହେଭିୟର ବି ବହୁତ ଭଲ। ଆଉ ମୁଁ ସିଓରଲି ମୁଁ ନେକ୍ସଟ ଟାଇମ ଆସିବି। Thank you so much. ମୋ ଫ୍ରେଣ୍ଡସ ମାନଙ୍କୁ ବି ମୁଁ ସଜେଷ୍ଟ କରିବି ଏଠିକି ଆସିବା ପାଇଁ। ଥ୍ୟାଙ୍କ ୟୁ ସୋ ମଚ୍